ସମସ୍ତଙ୍କୁ ନମସ୍କାର। ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓଟିରୁ ଥମ୍ବନେଲ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଡେରି ନକରି ଆଗକୁ ବଢ଼ିବା। ଦେଖିପାରୁଥିବେ, ଏଠି ଉସାପା ପକ୍ଷରୁ 16 ତାରିଖ, 16 ଜୁଲାଇ 2025ରେ ଏହି ଚିଠିଟି ଇସ୍ୟୁ ହେଇଛି। ତ ଏଇ ଇସ୍ୟୁ ଚିଠିଟିର ଉଦ୍ଦେଶ୍ୟ ହେଉଛି କ'ଣ ନା use of supplementary teaching learning resources to support and enhance students' learning experience। ତ ପିଲାମାନଙ୍କର ଶିକ୍ଷଣକୁ ଆହୁରି ସଫଳ କରିବା ପାଇଁ କ'ଣ କ'ଣ ସବୁ ଟିଚିଂ ଲର୍ଣ୍ଣିଂ ସାମଗ୍ରୀ ସବୁ ପିଲାମାନଙ୍କୁ ଦିଆହେଉଛି, ତ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତ ଏଇଠି ଦେଖିପାରୁଥିବେ, ତ ଏଇଠି ସବୁ ଲିଷ୍ଟ ଅଛି। କ'ଣ କ'ଣ ସବୁ ଲିଷ୍ଟ ଅଛି ନା, ପ୍ରଥମେ ଆସିଲା ବିଦ୍ୟା ପ୍ରବେଶ ୱାର୍କବୁକ୍। ବିଦ୍ୟା ପ୍ରବେଶ ୱାର୍କବୁକ୍ଟି ଜାଣିଥିବେ, ଆମର ପ୍ରଥମ ଶ୍ରେଣୀକୁ ଆସିଥିବା ପିଲାମାନଙ୍କୁ 3 ମାସିଆ ଗୋଟେ ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା ଦିଆଯାଉଛି। ଯେହେତୁ ସେମାନେ ବିଦ୍ୟାଳୟ ପରିବେଶ ସହିତ ପରିଚିତ ନୁହନ୍ତି, ତେଣୁ ପ୍ରଥମ 3 ମାସ ସେମାନଙ୍କୁ ବିଦ୍ୟାଳୟର ଶୈକ୍ଷିକ ପରିବେଶ, ତା ଛଡ଼ା ଭୌତିକ ପରିବେଶ ସହିତ ପରିଚିତ କରାଇବା ପାଇଁ ଏହି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାଟି ଦିଆଯାଇଛି। ତ ଏହି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାଟି କେବଳ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ। ତାପରେ ଆସିଲା ଡ୍ରଇଂ ବୁକ୍। ଚିତ୍ର କରିବା ପାଇଁ ଡ୍ରଇଂ ବୁକ୍ ଦିଆଯାଉଛି। ଏହା ଶିଶୁ ବାଟିକା ପିଲାମାନଙ୍କୁ ମଧ୍ୟ ଦିଆଯିବ। Class 1, class 2, class 3 ପରି ଚାରୋଟି ଶ୍ରେଣୀର ପିଲାଙ୍କୁ ଡ୍ରଇଂ ବୁକ୍ ଦିଆଯିବ। ନେକ୍ସଟ ଆସିଲା ମୋ ଖାତା। ତ ଖାତା ସମସ୍ତ ପିଲାଙ୍କୁ, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଖାତା ଦିଆଯିବ। କିନ୍ତୁ ଶିଶୁ ବାଟିକା ପିଲାମାନଙ୍କୁ ଏଠି ଖାତା ଦିଆଯିବ ନାହିଁ। ତାପରେ ଆସିଲା କ'ଣ, ମୋ ଗଣିତ ଖାତା। ତ ସ୍କୋୟାର ଲାଇନ୍ ଗୋଟେ ନୋଟବୁକ୍ ଆସେ, ତ ସେ ଖାତାଟି ଦିଆଯିବ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କୁ, ସ୍କୋୟାର ଲାଇନ୍ ଖାତା। ତାପରେ 5 ନମ୍ବରରେ ଆସିଲା ମୋ ପ୍ରକଳ୍ପ ଖାତା। ଏଟା କେବଳ ବିଜ୍ଞାନ ବିଷୟ ପାଇଁ ପ୍ରଯୁଜ୍ୟ। ତ କେବଳ ନାଇନ୍ଥ ଆଉ 10th ପିଲାମାନଙ୍କୁ ଏଇଠି ମୋ ପ୍ରକଳ୍ପ ଖାତାଟି ଯୋଗାଇ ଦିଆଯିବ। ତାପରେ ନେକ୍ସଟ ଆସିଲା, 6 ନମ୍ବରରେ ଆସିଲା ମୋ ଡାଏରୀ। ତ ପିଲାମାନଙ୍କୁ ଗୋଟିଏ ଗୋଟିଏ ମୋ ଡାଏରୀ ଦିଆଯିବ। ଏଠି ମୋ ଡାଏରୀରେ କ'ଣ କରାହେବ ନା, builds a daily learning habit, encourages reflection and help students to track their own growth। ଶିକ୍ଷଣକୁ ଆନନ୍ଦଦାୟୀ କରିବା ପାଇଁ ସେମାନଙ୍କୁ ଗୋଟେ ଡାଏରୀ ଦିଆଯିବ, ଯେଉଁଥିରେ କି ସେମାନେ ନିଜର ହ୍ୟାବିଟ୍ ଲେଖିପାରିବେ। ତାପରେ ଆସିଲା, 6 ନମ୍ବରରେ ଆସିଲା ଏକାଡେମିକ୍ କ୍ୟାଲେଣ୍ଡର। ତ ପିଲାମାନଙ୍କୁ ଗୋଟେ କ୍ୟାଲେଣ୍ଡର ମଧ୍ୟ ଦିଆଯିବ, ଯାହାକି ସେଇଟା ଆମର ମୋ ଡାଏରୀରେ ଆଗରୁ ଦିଆଯାଉଥିଲା, କେବେ ଛୁଟି ଦିନ ରହିବ କିମ୍ବା କେବେ ଆମର ଆସେସମେଣ୍ଟ, କେବେ ଆମର ପରୀକ୍ଷା ରହୁଛି, ତ କେବେ କ'ଣ ପ୍ଲାନିଂ କରାଯାଉଛି, କିମ୍ବା କୌଣସି ଯଦି ଶିକ୍ଷକ ଆଉ ଅଭିଭାବକ ମଧ୍ୟରେ କୌଣସି ଯୋଗାଯୋଗ ସ୍ଥାପନ ପାଇଁ ମଧ୍ୟ ସେଇଠି ଖାତାରେ, ସେ କ୍ୟାଲେଣ୍ଡରରେ ମେନସନ୍ ହୋଇପାରିବ। ତାପରେ ଆସିଲା ୱାର୍କବୁକ୍ ବା ଆମେ ଯେଉଁଟାକୁ କହୁଛେ କାର୍ଯ୍ୟ ପୁସ୍ତିକା। ତ ଏଇ କାର୍ଯ୍ୟ ପୁସ୍ତିକା ସମସ୍ତଙ୍କ ପାଇଁ, ଶିଶୁ ବାଟିକାରୁ କ୍ଲାସ୍ 8 ପିଲାମାନଙ୍କ ପାଇଁ କାର୍ଯ୍ୟ ପୁସ୍ତିକା ଆସୁଛି। ତ ଭିନ୍ନ ଭିନ୍ନ ଶ୍ରେଣୀ ପାଇଁ ଭିନ୍ନ ଭିନ୍ନ ବିଷୟରେ କାର୍ଯ୍ୟ ପୁସ୍ତିକା ଆସୁଛି। ତ ପ୍ରଥମେ ଶିଶୁ ବାଟିକା ପିଲାମାନଙ୍କ ପାଇଁ ତ କେବଳ ଗୋଟିଏ ମାନେ ୱାର୍କବୁକ୍ ଆସୁଛି। ସେଇ ଗୋଟିଏ ୱାର୍କବୁକ୍ରେ ଆମର ଗଣିତ ଅଛି, ଭାଷା ମଧ୍ୟ ଅଛି। ଆଉ ଟିଚର୍ମାନଙ୍କ ପାଇଁ ହ୍ୟାଣ୍ଡବୁକ୍ ମଧ୍ୟ ଗୋଟିଏ ଆସୁଛି। ତାପରେ କ୍ଲାସ୍ 1 ପାଇଁ ତିନିଟି କାର୍ଯ୍ୟ ପୁସ୍ତିକା, ଗୋଟେ ଗଣିତ କାର୍ଯ୍ୟ ପୁସ୍ତିକା, ଆଉ ଗୋଟେ ଭାଷା କାର୍ଯ୍ୟ ପୁସ୍ତିକା, ଆଉ ଗୋଟେ ବିଦ୍ୟା ପ୍ରବେଶ, ଯେଉଁଟାକି ପ୍ରଥମ 3 ମାସ ପର୍ଯ୍ୟନ୍ତ ଚାଲିବ। ତାପରେ କ୍ଲାସ୍ 2 ପାଇଁ ମଧ୍ୟ ଦୁଇଟା, ଗଣିତ ଆଉ ଭାଷା। କ୍ଲାସ୍ 3 ମଧ୍ୟ ପାଇଁ ମଧ୍ୟ ସେଇ ଦୁଇଟି, ଗଣିତ ଏବଂ ଭାଷା। ନେକ୍ସଟ ଆସିଲା କ୍ଲାସ୍ IV, ଚତୁର୍ଥ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ତିନିଟି, ଗଣିତ, ଭାଷା ଆଉ ଇଂରାଜୀ। ସେମିତି ପଞ୍ଚମ ଶ୍ରେଣୀ ପାଇଁ ତିନିଟି, ଗଣିତ, ଓଡ଼ିଆ, ଗଣିତ, ଭାଷା ଆଉ ଇଂରାଜୀ। ଷଷ୍ଠ ଶ୍ରେଣୀକୁ ଆସିବ, ଷଷ୍ଠ ଶ୍ରେଣୀକୁ ଗୋଟିଏ ୱାର୍କବୁକ୍ରେ ତିନିଟି ବିଷୟ, ଓଡ଼ିଆ, ଇଂରାଜୀ, ଗଣିତ ଆସିବ। ସେମିତି ସପ୍ତମ ଶ୍ରେଣୀ ମଧ୍ୟ ପାଇଁ ମଧ୍ୟ ସେମିତି, ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ସେମିତି, ଆଉ ନବମ ଶ୍ରେଣୀ ପାଇଁ ଚାରିଟି ୱାର୍କବୁକ୍, ଚାରିଟି ଅଲଗା ଅଲଗା ବିଷୟରେ ଚାରିଟି ୱାର୍କବୁକ୍ ରହିବ। ତ ଏହା ବ୍ୟତୀତ ତ ସେମିତି ରହିଲା LEP, 9 class ଷ୍ଟୁଡ଼େଣ୍ଟମାନଙ୍କ ପାଇଁ LEP book ରହିବ। ତାପରେ ବେସ୍ ଲାଇନ୍ ଆସେସମେଣ୍ଟ ପେପର୍ ଆଉ ଆନ୍ସର୍ କି ରହିବ 9 କ୍ଲାସ୍ ପିଲାମାନଙ୍କ ପାଇଁ। ଆଉ ଶିକ୍ଷଣ ସୋପାନ ଗୋଟେ ରହିବ ଟିଚର୍ମାନଙ୍କ ପାଇଁ, ଯେଉଁଥିରେ କି ଆମେ ଯେଉଁଟା ଆମେ ଟ୍ରାକର୍ ମଧ୍ୟ ବୋଲି କହୁଛେ, ପିଲାମାନଙ୍କର ସ୍ତର ନିରୂପଣ କରିବା ପାଇଁ। ତାପରେ ଆସିଲା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, କ'ଣ କ'ଣ ପାଇବେ ଏଥର ପିଲାମାନେ। ଏଇଠି ଦେଖିପାରୁଥିବେ, ଶିଶୁ ବାଟିକା ଲେଖା ହେଇଛି, କ୍ଲାସ୍ ଅନୁସାରେ କ'ଣ ପାର୍ଟିକୁଲାର୍ସ ଅଛି। ଶିଶୁ ବାଟିକା ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଗୋଟେ ଦିଆଯିବ ଆଉ ଷ୍ଟୁଡ଼େଣ୍ଟ କିଟ୍ ଦିଆଯିବ। ତ ଏଠି ଷ୍ଟୁଡ଼େଣ୍ଟ କିଟ୍ରେ କିଛି ମେନସନ୍ ହୋଇନାହିଁ। ହୁଏତ ସରକାରଙ୍କ ତରଫରୁ କିଛି ପେନସିଲ୍ ରବର, ସ୍କେଲ୍, ଏମିତି କିଛି ଷ୍ଟୁଡେଣ୍ଟ କିଟ୍ ଆସିପାରେ କିମ୍ବା ଯେମିତି ଗତ ବର୍ଷ ଭଳି ଆମର ରଙ୍ଗ ପେନସିଲ୍ ମଧ୍ୟ ଦିଆଯାଇପାରେ। ତ ଏଠି କିଛି ମେନସନ୍ ନାହିଁ। ତ ଏଠି ସ୍କୁଲ ବ୍ୟାଗ୍ ଲେଖାଯାଇଛି, ମାନେ ଏ ବର୍ଷ ନିହାତି ପିଲାମାନଙ୍କୁ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବ୍ୟାଗ୍ ମିଳିବ ବୋଲି ସୁନିଶ୍ଚିତ ଜଣାପଡ଼ୁଛି। ଲାଷ୍ଟକୁ ଅଛି ହଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼, ଯେଉଁଟାକୁ ଆମେ ସାମଗ୍ରିକ ମୂଲ୍ୟାୟନ ଫର୍ଦ୍ଦ ଗୋଟେ, ଆମେ ଯେଉଁଟା ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ପରେ ଯେଉଁଟା ଦିଆହେଉଛି, ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼, ସେଇଟା ମଧ୍ୟ ଦିଆଯିବ। ତ ଏମିତି 12 ପ୍ରକାର ଜିନିଷ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ତ ଏ ସମସ୍ତ ଜିନିଷ ଆଗରୁ ମଧ୍ୟ ଥିଲା, କେବଳ ଏ ବର୍ଷ ନୂଆ କରି ଏଇଠି ଆମର ସ୍କୁଲ ବ୍ୟାଗ୍ ଆଉ ଲର୍ଣ୍ଣିଂ କିଟ୍ଟା ଅଛି, ସରି, ସ୍କୁଲ ବ୍ୟାଗ୍ ଆଉ ଷ୍ଟୁଡେଣ୍ଟ କିଟ୍ଟି ଅଛି। ଯାହା ହଉ, ପିଲାମାନଙ୍କ ପାଇଁ ଏହା ଏକ ସରକାରଙ୍କ ତରଫରୁ, ନୂଆ ସରକାରଙ୍କ ତରଫରୁ ପିଲାମାନଙ୍କୁ ଏକ ନୂତନ ଉପହାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ।